ଖାଇବାକୁ କୁରକୁରି ଦବ ଖାଇବାକୁ ଆଉ ମିଠା ଦବନି କ'ଣ ପ୍ରଥମାଷ୍ଟମୀ ମିଠା ନାହିଁ ଖାଲି କୁକୁ ଆଉ ଚକୋଲେଟ୍ ଦବଟି କେତେଟା ଚକୋଲେଟ୍ ଦବ ଦୁଇଟା ଦବ ଆଉ ନନାକୁ ଦବଟି ହେ ନନାକୁ ଦବଟି କେତେଟା ନନା ତମର ଦୁଇଟା ନନା ନନା ନା କ'ଣ ନନା ବାଇ ନନାଙ୍କ ନାଁ ହେଲା ଲୁବୁନ ନନାଙ୍କ ନାଁ ହେଲା ଲୁବୁନ ନନାଙ୍କ ନାମ ହେଲା ଲୁବୁନ ଆଉ ତମେ ଆଜି କୁଆଡ଼େ ବୁଲିବାକୁ ଯିବ ପ୍ରଥମାଷ୍ଟମୀ ତମର କୁଆଡ଼େ ବୁଲିବାକୁ ଯିବ ଏଇ ଛକକୁ ଯିବ ଆଉ ଗାଁ ଆଡ଼େ ବୁଲିବ ଆଉ ଆଉ ତମର ଏଇ ଡ୍ରେସ୍ ହେଇଛି ପ୍ରଥମାଷ୍ଟମୀରେ ଦେଖେ ଦେଖେ ତମ ଡ୍ରେସ୍ କେମିତି ହେଇଛି କି ଦେଖେ ଦେଖେ ଦେଖି ଏ ଡ୍ରେସ୍ ହେଇଛି ଆଉ ତମ ଘଣ୍ଟା କାଇଁଆ ତମ ଏ ଘଣ୍ଟା ହେଇଛି ହଁ ଆଉ ଏଇ ଜୋତା ତମର ହେଇଛି ନୂଆ ଜୋତା ହେଇଛି ମାମା ଆଣିଛନ୍ତି କେଉଁ ମାମାଙ୍କ ନାଁ କ'ଣ ତମ ମାମା ନା କ'ଣ ଆଇସୁ ଦେଖେ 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 କ'ଣ କରୁଛ ସାଇକେଲରେ କ'ଣ କରୁଛ ଆଉ ମିଠା କେତେବେଳୁ ଦବ ଆଇସୁ ମିଠା କେତେବେଳୁ ଦବ ଖାଇବାକୁ ଏ ଆଇସୁ ଶୁଣ ହେଇ ଆଇସୁ ମିଠା କେତେବେଳେ ଦବ ଖାଇବାକୁ ଆଇସୁ ଏଇ ଶୁଣ ଆଇସୁ ଦେଖି ଦେଖିଲୁ ଅନେଇଲୁ ଆନା ଆଇଛି ଆଇସୁ କ'ଣ କରୁଛୁ ବାବା ଦେଖେ ଦେଖେ ଆଇସୁ ହାଇ କହିଦି ହାଇ ଏପଟୁ କନି କହୁନ ମୁଁ ଦେଖିନି ପାଉଁଶ ଡାଳିଆ ମୁଁ ତ ଏପଟୁ ମୋବାଇଲ ନେଇଛି ଡାଳିଗଲା ଢଳିଗଲା ପାଉଁଶ ଗୁଡ଼ା ତ କ'ଣ ଆଇସୁ ହେଇଯାଇଛି ଶୁଣ ହେଇ ହେଇଛି ହାଇ କହିଦୋଟି ବାବୁନି ଏଇ ବାବା ଆଇସୁ ତମର ଆଜି ପ୍ରଥମାଷ୍ଟମୀ ଆଇସୁ ଏଇ ଶୁଣୁନ ଆଇସୁ ଏଇ ହେଇଛି ଦେଖୁନ ଏଇ ବାବୁନି ହେଇଛି ଆଇସୁ ହେଇଛି ତମର ଆଜି ପ୍ରଥମାଷ୍ଟମୀ ତମେ କ'ଣ ଦବ ଆଜି ଖାଇବାକୁ ଏଇ ବାବୁନି ପଡ଼ ସାଇକେଲ ଲାଗନା ନନା ଗୋଡ଼ାଲା ରେ ବାବା ନନା ଗୋଡ଼ାଲା ଏଇ ଆଇସୁ ଆ ମାମା ଗଲି ମିଠା ପାଇଁ ମିଠା ଆଣି ଦବଟି ବାଉନୁ ହେଇଛି ନନା ସାଇକେଲରେ ଉପରେ ପଡ଼ିଯିବ ଉପରେ ଆରେ ସର୍ଫ ପକେଇଥିଲା ନା କ'ଣ ସର୍ଫ ପଡ଼ିଥିଲା ହେଇଯାଇଛି ନନାଙ୍କୁ ଚକୋଲେଟ୍ ଦବଟି ଆଜି ତମ ପ୍ରଥମାଷ୍ଟମୀରେ ଚକୋଲେଟ୍ ଦବଟି ଆଜି ନନାଙ୍କୁ କ'ଣ ଦବ ଆଜି ନନାଙ୍କୁ ଆଇସୁ କ'ଣ କରୁଛୁ ରେ ବାବା ଦେଖ ଅନେଇଲୁ ଆଇସୁ ଆଇସୁ ତମର ଆଜି ପୌରାଷ୍ଟମୀ ତମ ପ୍ରଥମାଷ୍ଟମୀ ନା କ'ଣ ଦବ ଆଜି ଖାଇବାକୁ କୁରକୁରି ଦବ ଖାଇବାକୁ ଆଉ ମିଠା ଦବନି କ'ଣ ପ୍ରଥମାଷ୍ଟମୀ ମିଠା ନାହିଁ ଖାଲି କୁକୁ ଆଉ ଚକୋଲେଟ୍ ଦବଟି କେତେଟା ଚକୋଲେଟ୍ ଦବ ଦୁଇଟା ଦବ ଆଉ ନନାକୁ ଦବଟି ହେ ନନାକୁ ଦବଟି କେତେଟା ନନା ତମର ଦୁଇଟା ନନା ନା କ'ଣ ନନା ବାଇ ନନାଙ୍କ ନାଁ ହେଲା ଲୁବୁନ ନନାଙ୍କ ନାଁ ହେଲା ଲୁବୁନ ନନାଙ୍କ ନାମ ହେଲା ଲୁବୁନ
ଆଉ ତମେ ଆଜି କୁଆଡ଼େ ବୁଲିବାକୁ ଯିବ? ପ୍ରଥମାଷ୍ଟମୀ ତମର କୁଆଡ଼େ ବୁଲିବାକୁ ଯିବ? ଏଇ ଛକକୁ ଯିବ? ଛକକୁ ଯିବ? ଆଉ ଗାଁ ଆଡ଼େ ବୁଲିବ? ଆଉ ଆଉ ତମର ଏଇ ଡ୍ରେସ୍ ହେଇଛି ପ୍ରଥମାଷ୍ଟମୀରେ? ଦେଖେ ଦେଖେ ତମ ଡ୍ରେସ୍ କେମିତି ହେଇଛି କି? ଦେଖେ ଦେଖେ ଦେଖି ଏଇ ଡ୍ରେସ୍ ହେଇଛି। ଆଉ ତମ ଘଣ୍ଟା କାଇଁଆ ତମ ଏ ଘଣ୍ଟା ହେଇଛି? ହଁ। ଆଉ ଏଇ ଜୋତା ତମର ହେଇଛି ନୂଆ ଜୋତା ହେଇଛି? ମାମା ଆଣିଛନ୍ତି? କେଉଁ ମାମା? ମାମାଙ୍କ ନାଁ କ'ଣ? ତମ ମାମା ନା କ'ଣ? ଆଇଛୁ ଦେଖେ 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 କ'ଣ କରୁଛ ସାଇକେଲରେ? ସାଇକେଲରେ କ'ଣ କରୁଛ? ଆଉ ମିଠା କେତେବେଳେ ଦେବ? ଆଇଛୁ ମିଠା କେତେବେଳେ ଦେବ ଖାଇବାକୁ? ଏ ଆଇଛୁ ଶୁଣ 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 ହେଇ ଆଇଛୁ ମିଠା କେତେବେଳେ ଦେବ ଖାଇବାକୁ? ଆଇଛୁ ଆଇଛୁ ଏଇ ଶୁଣ ଶୁଣ ଶୁଣ